ମୁଇଁ ଗାଇଲି ସେମାନେ ହସୁଥିଲେ ଆଉ ଆମେ ଏଇଟା ବହୁତ ଦିନ ମୁଇଁ ବହୁତ ପୁରୁଣା ଭିଡ଼ିଓ ମାନେ ବି ଅଛେ ଆର୍ ମାନେ ନିଜେ ଦୁଃଖିଶ୍ୟାମ ସାର୍ଙ୍କ ସାମ୍ନାରେ ବି ମୁଇଁ ଏଇଟା ମାନେ ଗୀତଟା ପ୍ରେଜେଣ୍ଟ କରିଛେ ମାନେ ଯେନ୍ ପ୍ରକାର ଭିଡ଼ିଓ ପ୍ରଚାର ହେଉଛେ ସେଟା ସେ ପ୍ରକାର ନାଇଁ ସେ ସେଦିନ ଆମେ ଏଇଟା ବସିକରି ଆମେ ବହୁତ ଲମ୍ବା ଭିଡ଼ିଓ ଥିଲା ସେଟା ସେ କାଟିକରି ମାନେ ଗୋଟେ ପାର୍ଟିକୁଲାର ଜିନିଷ୍କେ ଦେଖେଇଛନ୍ ଆମେ ଆକ୍ଚୁଆଲି ମୁଁ ସେଟା କହୁଥିଲି ଆମର ନଳିଆତଲେ ବଲିଆଝୁରୀ ଯେନ୍ଟାକି ଆମର ଓଡ଼ିଶାରେ ବହୁତ ବଡ଼ ହିଟ୍ ସିଡ଼ି ଜମାନରଟା ଆଉ ସେ ଗୀତକେ ଯଦି ଦୁଃଖିଶ୍ୟାମ ତ୍ରିପାଠୀ ସାର୍ ଶାନ୍ତନୁ ଦାନୀ ଗାଇକରି ମାନେ ଶାନ୍ତନୁ ସାହୁ ସାର୍ ନେଇ ଗାଇକରି ଦୁଃଖିଶ୍ୟାମ ତ୍ରିପାଠୀ ସାର୍ ଯଦି ଗାଇଥିଲେ ସେଟାକେ କେନ୍ତା ଟେକ୍ନିକରେ ଗାଇଥିଲେ ମୁଇଁ ଗାଇଲି ସେମାନେ ହସୁଥିଲେ ଆଉ ଆମେ ଏଇଟା ବହୁତ ଦିନ ମୁଇଁ ବହୁତ ପୁରୁଣା ଭିଡ଼ିଓ ମାନେ ବି ଅଛେ ଆର୍ ମାନେ ନିଜେ ଦୁଃଖିଶ୍ୟାମ ସାର୍ଙ୍କ ସାମ୍ନାରେ ବି ମୁଇଁ ଏଇଟା ମାନେ ଗୀତଟା ପ୍ରେଜେଣ୍ଟ କରିଛେ ଆଉ ଯଦି ଜାଣ ଅଜାଣତରେ ଯଦି ମୁଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯଦି କିଛି ଅପମାନ କରିଛେ କି ଯେତେ ବି ଜଗନ୍ନାଥ ପ୍ରେମୀ ଅଛନ୍ ଓଡ଼ିଶାବାସୀ ଯଦି କାହାର ଦିଲ୍କେ ଠେସ୍ ପହଞ୍ଚିଛେ ଇ ମାନେ ଇ ଗୀତରେ ତ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକରି କ୍ଷମା ମାଗୁଛି।